ପୁଣି ନକଲି। କଟକରେ ଡୁପ୍ଲିକେଟ୍ ଗୁଟ୍ଖା, କୋଲକାତାରୁ ଲମ୍ବି ଚିଚେର ନକଲି ସାମଗ୍ରୀର ଗନ୍ତାଘର କଟକ। ବାଦାମବାଡ଼ି ପୁରୀ ବସ୍ଷ୍ଟାଣ୍ଡରୁ ବସ୍ତା ବସ୍ତା ଗୁଟ୍ଖା ଜବତ ହୋଇଛି। ଗୁଟ୍ଖାରେ ନାଁ ରହିଛି କମ୍ପାନୀର କୌଣସି ଠିକଣା, ନା ମାନୁଫ୍ୟାକ୍ଚରିଂର ତାରିଖ, ନା ରହିଛି ଟ୍ରେଡ୍ ଲାଇସେନ୍ସ। ବସ୍ତାରେ ରହିଥିବା ସମସ୍ତ ଗୁଟ୍ଖା ହେଉଛି ନକଲି ଓ ଅପମିଶ୍ରିତ। ବିଶେଷ ସୂତ୍ରରୁ ଖବର ପାଇ ବାଦାମବାଡ଼ି ପୋଲିସ ଓ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ଟିମ୍ ଚଢ଼ାଉ କରି 33 ଲକ୍ଷ ଟଙ୍କାର ନକଲି ଗୁଟ୍ଖା ଜବତ କରିଛନ୍ତି। ତେବେ ଗୁଟ୍ଖାରେ ବ୍ୟବହୃତ ଜାର୍ଦା ଖାଇଲେ ଅନେକ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ମଧ୍ୟ ରହିଛି, ତେଣୁ ଏହାର ମାନ ପରୀକ୍ଷା ଲାଗି ଭୁବନେଶ୍ୱର ଲାବରେଟୋରୀକୁ ପଠାଯିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ଏଇଟା ଗୋଟେ ଗୋଦାମଟା, ସେ ଷ୍ଟକ୍ ରଖିଛନ୍ତି, ଯାହା ସେ ଲୋକ ଧରା ହେଇଛି, ସେ କହୁଛି ଏଇଟା କାଲକାଟାର ପ୍ରଡକ୍ଟ ଆସିଛି, ତେଣୁ ଆମେ ଯାହା ଦେଖିଲା ପରେ ନେକେଡ୍ ଆଇରେ ଦେଖିଲୁ ଯେ ଏଥିରେ ଜର୍ଦା ମିଶିଛି, ଯେଉଁଟାକି FSSAI ଆକ୍ଟ ଅନୁସାରେ, ଫୁଡ଼ ସେଫ୍ଟି ଷ୍ଟାଣ୍ଡାର୍ଡ ଆକ୍ଟ ଅଫ୍ ଇଣ୍ଡିଆ ଅନୁସାରେ ଏଇଟା ଗୋଟେ ହେଉଛି ବ୍ୟାନ୍ ପ୍ରଡ଼କ୍ଟ, ତେଣୁ ଆମେ ବର୍ତ୍ତମାନ ତାକୁ ସିଲ୍ କଲୁ, ସାମ୍ପୁଲ ନେଲୁ, ଏଇଟା ଲାବୋରେଟୋରୀକୁ ଯିବ। ଲାବୋରେଟୋରୀ ରିପୋର୍ଟ ଆସିଲା ପରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପୋଲିସ ଡିପାର୍ଟମେଣ୍ଟ ଗ୍ରହଣ କରିବ। ନକଲି ଜାର୍ଦ୍ଦାରେ ଅପମିଶ୍ରିତ ଗୁଟ୍ଖା ବିଭିନ୍ନ ପ୍ରକାର ନାଁରେ ମାର୍କେଟ ଛଡ଼ା ଯାଉଥିଲା। ସମସ୍ତ ପ୍ୟାକିଂ ସହ ଗୁଟ୍ଖା ଆସୁଥିଲା କୋଲକାତାରୁ। ବସ୍ତା ବସ୍ତା ଗୁଟ୍ଖା ଆଣି ବାଦାମବାଡ଼ି ପୁରୀ ବସ୍ଷ୍ଟାଣ୍ଡ ଅଞ୍ଚଳରେ ଏକ ଭଡ଼ା ଘରେ ଗୋଦାମ କରି ରଖାଯାଉଥିଲା। କଟକ ସହ ଆଖପାଖ ଅଞ୍ଚଳରେ ବି ଏହାର କାରବାର ଚାଲିଥିବା ତଦନ୍ତ ସମୟରେ ଜଣାପଡ଼ିଛି। ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା ଚାଲିଥିବା କହିଛନ୍ତି ବାଦାମବାଡ଼ି ପୋଲିସ। ଏମିତି ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ରବି ପ୍ରଧାନ କହି ଜଣେ ଲୋକ, ଯିଏକି ନ୍ୟୁ କମଳପୁର ପୁରୀ ବସ୍ଷ୍ଟାଣ୍ଡ ବ୍ୟାକ୍ ସାଇଡ଼୍ରେ ସେ ଗୋଟେ ଗୋଦାମ ଘର କରିଛି, ଯେଉଁଥିରେ ବିପୁଳ ପରିମାଣର ଗୁଟ୍ଖା ସେ ଗଚ୍ଛିତ କରି ରଖିଛି। ଆମେ ଆସି ଘଟଣାସ୍ଥଳରେ ଖବର ପାଇ ସରିଲା ପରେ ଆସି ଦେଖିଲୁ ରବି ପ୍ରଧାନଙ୍କୁ ସେ ଭିତରେ ଗୋଦାମ ଘରେ ଥିବାର ପାଇଲୁ। ତା ଫର୍ଦର ଇଣ୍ଟରଭ୍ୟୁସନ ହେଇନି, ବର୍ତ୍ତମାନ ଚାଲିଛି। କଟକ ସହରରେ ବାରମ୍ବାର ନକଲି ଓ ଅପମିଶ୍ରିତ ସାମଗ୍ରୀ ଜବତ ପରେ ଜନସାଧାରଣ କ'ଣ ଖାଇବେ, କ'ଣ କିଣିବେ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।